ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ରାଜ୍ୟ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଆମର କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଥିବାରୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ପରିବାର ବନ୍ଧୁବର୍ଗ ଯେଉଁମାନେ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇନାହାନ୍ତି, ପ୍ଲିଜ୍ ଆପଣ ସେମାନଙ୍କୁ ମଧ୍ୟ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଦ୍ୱାରା ଅଂଶୀ ହିଁ ଆଶୀର୍ବାଦ ଲାଭ କରିପାରିବେ। ଆସନ୍ତୁ ଆଜି ଯେଉଁ ଅଧ୍ୟାୟରେ ଆମେ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆସନ୍ତୁ ଭୟ କରିବା। ଆସନ୍ତୁ ଭୟ କରିବା। ସବୁବେଳେ ଶିକ୍ଷା ଦିଆଯାଏ, ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। କହୁ କହୁ ଆମ ଭିତରେ ଥିବା ଭୟ ବି ପଳେଇଲାନି। ଅନେକ ଲୋକ ଭୟ କରନ୍ତିନି, ଅନେକ ଲୋକ ବହୁତ ଭୟରେ ବଞ୍ଚନ୍ତି, ଆଉ ଅନେକ ଜଣ କିଛି ଭୟ କରନ୍ତି ନାହିଁ। କାହାକୁ ବି ଭୟ ନାହିଁ, ପ୍ରଭୁକୁ ବି ଭୟ କରନ୍ତି ନାହିଁ, ପାପ କରିବା ପାଇଁ ବି ଭୟ କରନ୍ତି ନାହିଁ, କରିଚାଲନ୍ତି, ଯାହା ଇଚ୍ଛା ତାହା କରିଚାଲନ୍ତି। ଆଉ ପଢିବା ଟିକେ ଏଭ୍ରି ତାର ଚାରି ପର୍ବ, ଏଭ୍ରି ଚାରି ପର୍ବ ତାର ପ୍ରଥମ ପାଞ୍ଚ ପଦ, ଏଭ୍ରି ଚାରି ପର୍ବ ତାର ପ୍ରଥମ ପାଞ୍ଚ ପଦ ମୁଁ ପଢିବା ପାଇଁ ଚାହେଁ। ଅତଏବ ଆସ ଆମ୍ଭେମାନେ ଭୟ କରୁ, ଅତଏବ ଆସ ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ଶ୍ରଦ୍ଧା ତୁମମାନଙ୍କ ମଧ୍ୟରୁ କେହି କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। ଏଇଟା ଏଭ୍ରି ପୁସ୍ତକ ଲେଖକ ଅବଜର୍ଭ କରିକି କହୁଛନ୍ତି, ଆସ ଆମେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା। ପ୍ରବେଶ କରିବାର ପ୍ରତିଜ୍ଞା ତ ଅଛି, ଗୋଟେ ପ୍ରମିସ୍ ଅଛି, ତ ଏ ପ୍ରମିସ୍ ଥିବା ସତ୍ତ୍ୱେ ମଧ୍ୟ କେହି କେହି ସେଥିରୁ ବଞ୍ଚିତ ଥିଲା ପରି ଦେଖାଯାଉଛନ୍ତି। ଏଇଟା ସେ ଲକ୍ଷ୍ୟ କଲେ, କାରଣ ସେମାନଙ୍କ ନିକଟରେ ଯେପରି ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। ସେମାନେ ବି ସୁସମାଚାର ପାଇଲେ, ଆମେ ବି ସୁସମାଚାର ପାଇଲୁ, କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ଶୁଣିଲେ କିନ୍ତୁ ବାକ୍ୟକୁ ନିଜର କଲେ ନାହିଁ, ହେୟ ଜ୍ଞାନ କଲେ, ଉପେକ୍ଷା କଲେ, ଏଡ଼େଇ ଦେଲେ। ସେମାନେ ବଚସା ବି କରିଥିବେ, ନିଜସ୍ୱ କଲେ ନାହିଁ, ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଶୁଣିଥିବା ବାକ୍ୟକୁ ନିଜସ୍ୱ କରିବେ ନାହିଁ, ଆପଣଙ୍କର ଲାଭରେ ଆସିବ ନାହିଁ, ଆସିବ ନାହିଁ। ଆପଣ ଯଦି ଡାକ୍ତରଙ୍କର ପରାମର୍ଶ ଗ୍ରହଣ କରିବେ ନାହିଁ, ସ୍ୱାସ୍ଥ୍ୟରେ କ'ଣ ଉନ୍ନତି ଆସିବ, ଆସିବ କି? ଠିକ୍ ସେହିପରି ପ୍ରଭୁଙ୍କର ପରାମର୍ଶ, ବାକ୍ୟର ପରାମର୍ଶ, ପ୍ରଭୁଙ୍କ ଦାସମାନଙ୍କ ପରାମର୍ଶକୁ ଯଦି ଗ୍ରହଣ କରିବେ ନାହିଁ, କ'ଣ ଲାଭ ହବ? ପ୍ରତିଜ୍ଞା ଅଛି ବୋଲି ଭିତରେ ପଶିଯିବେ, ସ୍ୱର୍ଗରେ ପଶିଯିବେ? ଏଇଟା ସେ କହୁଛନ୍ତି, ଆସ ଭୟ କରୁ, ଆସନ୍ତୁ ଭୟ କରିବା। ଯଦି ବାକ୍ୟକୁ ଅମାନ୍ୟ କରୁଛୁ, ଆମର ଦଶା ବି କ'ଣ ହବ ଆମେ ଜାଣି ରଖିବା ଦରକାର। କ'ଣ ଲେଖାଯାଉଛି? ଜଣେ ବିଶ୍ୱାସ କରିଅଛ, ବିଶ୍ୱାସ କରିଅଛୁ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେଇ ବିଶ୍ରାମରେ ପ୍ରବେଶ କରୁ ଯେପରି ସେ କହିଅଛନ୍ତି। ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। କିନ୍ତୁ ଜଗତର ପତନାବଧି ତ ସମସ୍ତ କର୍ମ ସମାପ୍ତ ହୋଇଅଛି, କାରଣ ସପ୍ତମ ଦିନ ସମ୍ବନ୍ଧରେ ସେ କୌଣସି ସ୍ଥାନରେ ଏପରି କହିଅଛନ୍ତି, ଈଶ୍ୱର ସପ୍ତମ ଦିନରେ ଆପଣା ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
ଆଉ ସେ ସ୍ଥାନରେ ସେ ପୁନଶ୍ଚ କହିଅଛନ୍ତି, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେନି। ଯଦି ଆମେ ଶୁଣିଥିବା ବାକ୍ୟକୁ ନିଜସ୍ପ କରିବା ନାହିଁ, ବିଶ୍ୱାସ କରୁଛୁ ବିଶ୍ୱାସ କରୁଛୁ ବୋଲି ପ୍ରଭୁଙ୍କ କଥାକୁ ମାନିବା ନାହିଁ, କ'ଣ ହବ ପ୍ରିୟ ଭାଇ ଭଉଣୀମାନେ? ଏଠି ଲେଖାଯାଉଛି ଯେ ବିଶ୍ରାମରେ ପ୍ରବେଶ କରିପାରିବା ନାହିଁ। ଏ ଭୟ ଗୋଟେ ରହିବା ଦରକାର, ଏ ଭୟରେ ଆମେ ବଞ୍ଚିବା ଦରକାର। ଯଦି ଏଇ ଭୟଟା ରହିବ ନାହିଁ କେମିତି ହବ? ଆଜି ଦେଖନ୍ତୁ ନିର୍ଭୟରେ ଲୋକ ଚର୍ଚ୍ଚ ଆସୁଛନ୍ତି, ପାପ କରୁଛନ୍ତି, ଅମାନ୍ୟ କରୁଛନ୍ତି, ସବୁ କରୁଛନ୍ତି, ଗୀତ ଗାଉଛନ୍ତି, ଦାନ ଦଉଛନ୍ତି, ଭଜଗିଜାର ଅଂଶୀ ହେଉଛନ୍ତି, ସବୁ ଚାଲିଛି। ସେମାନେ ଅନେକଙ୍କର ପରାମର୍ଶ ଗ୍ରହଣ କରନ୍ତି କିନ୍ତୁ ବାକ୍ୟର ନାହିଁ। ମଝିରେ ମତେ ଜଣେ କହୁଥିଲେ, ଆଜ୍ଞା ଆପଣ ସକାଳେ ଟିକେ ୟୋଗା କରନ୍ତୁ ଆଉ ସୂର୍ଯ୍ୟ ନମସ୍କାର କରନ୍ତୁ। ସୂର୍ଯ୍ୟ ନମସ୍କାରଟା ଭଲ। ମୁଁ ତାକୁ ହସିକି କହିଲି, ମୁଁ ସୂର୍ଯ୍ୟ ନମସ୍କାର କରେ ନାହିଁ, ଯେ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛନ୍ତି ତାଙ୍କୁ ମୁଁ ନମସ୍କାର କରେ। ସେ ଲୋକ ଚୁପ୍ ହେଇଗଲା, ସୂର୍ଯ୍ୟକୁ କାହିଁକି ନମସ୍କାର କରିବି, ସୂର୍ଯ୍ୟ କିଏ ମୋର? ସୂର୍ଯ୍ୟ ଗୋଟେ ସୁସ୍ଥ ବସ୍ତୁ, ମୋର ପ୍ରଭୁ ତାକୁ ସୁସ୍ଥ କରିଛନ୍ତି, ମୁଁ ମୋର ସୃଷ୍ଟିକର୍ତ୍ତାଙ୍କୁ ଆରାଧନା କରେ। ଆଜି ଆମେ ବାକ୍ୟକୁ କେତେ ମାନୁ? ଅନ୍ୟମାନେ ଯାହା କୁହନ୍ତି ଆମେ ଅକ୍ଷରେ ଅକ୍ଷରେ ପାଳନ କରୁ, ଅନ୍ୟମାନେ କହିବା କଥାକୁ ଶିରଧାର୍ଯ୍ୟ କରୁ। ସିଏ କହୁଥିଲେ ପରା, ଯଦି ଆମେ ଶୁଣିବାରେ ଭୁଲ ହେଇଥିବ ଫୋନ୍ କରିକି ପଚାରୁ, ଆପଣ ଯେଉଁଟା କହୁଥିଲେ ପୁଣି ଥରେ କହୁନାହାନ୍ତି, ଟିକେ ରେକର୍ଡ କରି ଶୁଣିବା ପାଇଁ ରେକର୍ଡିଂ ମଧ୍ୟ ମାରିଦେଇଥାଉ, କାରଣ ଆଉ ଥରେ ଶୁଣିବାର ଅଛି। କିନ୍ତୁ ପ୍ରଭୁ କହିବା କଥା, ଅମାନ୍ୟ ଯଦି କରୁଛୁ ଟିକେ ଭୟ କରନ୍ତୁ, କାଳେ ବିଶ୍ରାମରୁ ବଞ୍ଚିତ ହେଇଯିବେ। ଲେଖାଯାଉଛି ଅତଏବେ ଆସ ଆମେମାନେ ଭୟ କରୁ, ଭୟ କରିବା ଦରକାର। ପ୍ରତିଜ୍ଞା ତ ଅଛି, ପ୍ରତିଜ୍ଞା ଅଛି, ପ୍ରତିଜ୍ଞା ରହିଛି, କିନ୍ତୁ ପ୍ରବେଶ କରିପାରିବେ କି ନାହିଁ ସେଇଟାର ଭୟ ମଧ୍ୟ ଅଛି। ଯଦି ବାକ୍ୟକୁ ଆପଣାର କରିବେନି, ପ୍ରଭୁଙ୍କ କଥାକୁ ଶିରଧାର୍ଯ୍ୟ କରିବେନି, ଟିକେ ମୋତେ କୁହନ୍ତୁ, ଜଣେ ବ୍ୟକ୍ତି ପ୍ରଭୁଙ୍କର କଥା ନ ମାନିକି ପ୍ରଭୁଙ୍କ ରାଜ୍ୟରେ କେମିତି ରହିପାରିବ, କେମିତି ରହିପାରିବ? ତେଣୁ ଆସୁ ଆମେ ସମସ୍ତେ ପ୍ରାର୍ଥନାର ସହିତ ପରମେଶ୍ୱରଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରିବା ପାଇଁ ମନସ୍ଥ କରୁ, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କର ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ ଏଇ ଭୟରେ ବଞ୍ଚିବା ପାଇଁ ସାହାଯ୍ୟ କର, କାଳେ ବିଶ୍ରାମରୁ ବଞ୍ଚିତ ହେବୁ। ପ୍ରଭୁ ଆପଣଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରିବା ପାଇଁ ସାହାଯ୍ୟ କର, ଆପଣ ଯାହା କହିବେ ତାହା ମାନିବୁ, ଆପଣଙ୍କ ବାକ୍ୟ ଅନୁମୋଦିତ ଜୀବନ କାଟିବୁ, ଏଥିପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର ହଉ, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଥରେ ମିଶିବା, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ। ନମସ୍କାର।